ପିଲାମାନେ ମୁଁ ତୁମକୁ ପୂର୍ବ କ୍ଲାସ୍ରେ ବାମନର ହାତ ଓ ଆକାଶର ଚନ୍ଦ୍ର ତା'ର ପ୍ରାବନ୍ଧିକ ଗୋଦାବରୀଶ ମିଶ୍ରଙ୍କ ସମ୍ବନ୍ଧରେ ଆଲୋଚନା କରିଥିଲି ଆଜି ଆମେ ପଢ଼ିବା ବାମନର ହାତ ଓ ଆକାଶର ଚନ୍ଦ୍ର ବିଷୟର କଥାବସ୍ତୁ ଆଚ୍ଛା ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ଦ୍ୱାରା ପ୍ରଣୀତ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେମ ସ୍ଥାନ ନାମଧେୟ ଆତ୍ମଜୀବନୀର ଏକ ଅଂଶବିଶେଷ ଏଠାରେ ପ୍ରାବନ୍ଧିକ ତତ୍କାଳୀନ ଶିକ୍ଷା ପଦ୍ଧତି ସମ୍ବନ୍ଧରେ ଆଲୋକପାତ କରିବା ସହିତ ନିଜେ ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମ୍ବନ୍ଧରେ କେତେକ ରୋମାଞ୍ଚକର ଘଟଣାର ସୂଚନା ଦେଇଛନ୍ତି ଆକୃତିରେ ଅତି କ୍ଷୁଦ୍ର ମାନବ ଏ ସଂସାରରେ ବାମନରୁ ଆଖ୍ୟା ଦେଇଛି ସେ ଯଦି ପୃଥିବୀଠାରୁ ବହୁ ଦୂରରେ ଆକାଶବକ୍ଷରେ ଲୋଭନୀୟ ଦିଶୁଥିବା ଚନ୍ଦ୍ରମଣ୍ଡଳକୁ ଧରିବା ପାଇଁ ହସ୍ତ ପ୍ରସାରଣ କରେ ତେବେ ତା'ର ସେପରି ଚେଷ୍ଟା ଯୋଗୁଁ ସେ ଲୋକହସା ହେବ ଏହା ନିସନ୍ଦେହ କେବଳ ସେ ନୁହେଁ ପୃଥିବୀର ସବୁଠାରୁ ଡେଙ୍ଗା ଲୋକ ଯଦି ଚନ୍ଦ୍ରକୁ ଧରିବାକୁ ଚେଷ୍ଟା କରେ ସେ ମଧ୍ୟ ଲୋକହସା ହୋଇଥାଏ ତଥାପି ଇତିହାସ କହେ କେତେକ ବାମନ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି ଚନ୍ଦ୍ରକୁ ହାତ ବଢ଼ାଇ କୃତକାର୍ଯ୍ୟ ହୋଇଛନ୍ତି କୃତକାର୍ଯ୍ୟ ଅର୍ଥ ସଫଳତା ହାସଲ କରିଛନ୍ତି ଆଚ୍ଛା ଅର୍ଥ ଅଭାବ ଯୋଗୁଁ ପଇସା ନଥିବାରୁ ସେମାନେ କ'ଣ କରିଛନ୍ତି ଚାହା ନ ପାଇ ଚାହା ଟିକିଏ ପିଇବାକୁ ନ ପାଇ ଗରମ ପାଣି ପାନ କରି ବା ପିଇ ଶୀତ ନିବାରଣ ବା ଶୀତରୁ ରକ୍ଷା କରୁଥିବା ବିଲାତର ଅନାମଧେୟ ପିଲାଟି କ'ଣ ହୋଇଛି ସେ ପରବର୍ତ୍ତୀ କାଳରେ ପ୍ରଧାନମନ୍ତ୍ରୀ ହୋଇଥିଲା ଗୋଟିଏ ବଡ଼ କଥାଟିଏ ଦେଖ ପଇସା ଅଭାବରୁ ଘରେ ଆଲୁଅ ଜାଳି ନ ପାରି ଯେତେବେଳେ ପାଠ ପଢ଼ିବା ପାଇଁ ଘରେ ଆଲୁଅ ନାହିଁ ପଇସା ନାହିଁ ପିଲାଟି କ'ଣ କରିଛି ସଡ଼କ ଆଲୁଅରେ ପାଠ ପଢ଼ୁଥିବା ଆମେରିକା ଯୁକ୍ତରାଜ୍ୟର ଗୋଟିଏ ଗରିବ ପିଲା ଦିନେ ଯୁକ୍ତରାଜ୍ୟର ସେ ସଭାପତି ଆସନରେ ବସିଥିଲା କେମିତି ବସିଥିଲା ସେ ନିଜର ଚେଷ୍ଟା ବଳରେ ସେହି ଯୁକ୍ତ ରାଜ୍ୟର ଜଣେ ସଭାପତିଙ୍କ ଉନ୍ନତି ହୋଇଥିଲା ପତ୍ରକୁଡ଼ିଆରୁ ପତ୍ରକୁଡ଼ିଆରୁ ଉନ୍ନତି ହୋଇକି ସେ ଶେଷରେ କେଉଁଠି ପହଞ୍ଚିଥିଲେ ଗୋଟିଏ ରାଜପ୍ରସାଦରେ ବଙ୍ଗ ପ୍ରଦେଶକୁ ଆସିଥିବା ଜଣେ ଗୋରା ଲାଟ୍ ସାହେବ ଦିନେ କ'ଣ କରିଥିଲେ କୁଲି ଭାବରେ ନିଜର ଜୀବିକା ଉପାର୍ଜନ କରିଥିଲେ ଜଣେ ସାମାନ୍ୟ କଚୁଆନର ପୁଅ କଚୁଆନ୍ ହେଉଛି ଘୋଡ଼ା ଚାଳକ ପ୍ରଥମ ମହାସମର ବିରାଟ ମନ୍ଥନ ମଧ୍ୟରୁ ଯେତେବେଳେ ଚିକୋସ୍ଲୋଭିଆ ଭଳି ରାଜ୍ୟ ପ୍ରତିଷ୍ଠା କରିଥିଲେ ଆଉ ଆଉ ଗୋଟିଏ ତୁମକୁ ଏଠି ଉଦାହରଣ ଦେଉଛି ଯେ ଦରିଦ୍ର କମାର ଘରେ ଜନ୍ମ ହୋଇଥିବା ମୁସଲିନ୍ ଦିନେ ହେଲେ ଇତାଲିର ଭାଗ୍ୟ ବିଧାତା সে কোণ করে ইটা ভাটিরে কাম করে পেট পোষু থাকাটি দিনে হিটলর রূপে হয়ে পৃথিবী বিখ্যাত এবং আও গোটি পি তোমাকে উদাহরণ দে মোচি পিলা হয়েন রুষি কর্ণধার হল ভারতের ঈশ্বরচন্দ্র বিদ্যাসাগর জন্ম হয়ে সামান্য পূজারী ঘরে ଏମାନେ ବାମନ ହୋଇ ମଧ୍ୟ ଜନ୍ମ ହୋଇଥିଲେ କିନ୍ତୁ ଆକାଶର ଚନ୍ଦ୍ର ଧରିବାକୁ ସମର୍ଥ ହୋଇଥିଲେ କିନ୍ତୁ ଏହିପରି କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଛଡ଼ି ପଡ଼ିଛନ୍ତି ଆକାଶ ବକ୍ଷରେ ଥିବା ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରିନପାରି ଯିଏ ଚନ୍ଦ୍ରକୁ ହାତ ବଢ଼ାଇ ପାରୁଛି ସେ ଉଚ୍ଚତାରେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ଟପିଯାଉଛି ଯିଏ ଧରି ନ ପାରୁଛି ସେ ହାସ୍ୟାସ୍ପଦ ହେଉଛି ଆଜି ଆମେ ଏତିକି ପଢ଼ିବା ପୁଣି ତୁମକୁ ପରବର୍ତ୍ତୀ କ୍ଲାସ୍ରେ ମୁଁ ଆଉ ଅବଶିଷ୍ଟାଂଶ ବୁଝେଇବି